ପଶ୍ଚିମ ବଙ୍ଗ ଆଜି ଅଶାନ୍ତ ହୋଇପଡିଛି। ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି ଆଉ ଭୟରେ ହିନ୍ଦୁମାନେ ଘରଦ୍ୱାର ଛାଡି ଚାଲି ଯାଉଛନ୍ତି। ପଶ୍ଚିମବଙ୍ଗ ଆଜି ଦ୍ୱିତୀୟ କାଶ୍ମୀର ପାଲଟିଛି। ତୁଷ୍ଟିକରଣ କରିବାକୁ ଯାଇ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି ବୋଲି ଅଭିଯୋଗ କରିଛନ୍ତି ଦକ୍ଷିଣବଙ୍ଗର ପ୍ରାନ୍ତ ପ୍ରଚାରକ ଜଳଧର ମହାତ ଆଉ ସିଧା ସିଧା ବର୍ଷିଛନ୍ତି ପଶ୍ଚିମବଙ୍ଗ ସରକାର ଉପରେ। ପ୍ରାନ୍ତ ପ୍ରଚାରକ ଜଳଧର ମହାତଙ୍କ ଅଭିଯୋଗ, ପଶ୍ଚିମବଙ୍ଗରେ ଏବେ ସ୍ୱୟଂସେବକମାନଙ୍କୁ ଟାର୍ଗେଟ୍ କରାଯାଉଛି, ବିଜେପି କାର୍ଯ୍ୟକର୍ତ୍ତା ଓ ଆର୍ଏସ୍ଏସ୍ କର୍ମୀମାନଙ୍କ ଉପରେ ଆକ୍ରମଣ ହେଉଛି। ମେ 2 ଆଜି ମଧ୍ୟରେ ଟିଏମ୍ସିର ଗୁଣ୍ଡାମାନଙ୍କ ଆତଙ୍କ ଜାରି ରହିଛି। ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ମାରପିଟ୍ କରାଯାଉଛି, ଲୁଟପାଟ କରାଯାଉଛି, ନିଆଁ ଲଗାଯାଉଛି, ମହିଳାଙ୍କୁ ଅତ୍ୟାଚାର କରାଯାଉଛି। ସିପିଏମ୍ ସରକାରଙ୍କଠାରୁ ବଳିଯାଇଛି ଟିଏମ୍ସି ସରକାର। ବାଂଲାଦେଶରୁ ଆସି ଅନେକ ଆଶ୍ରୟ ନେଇଛନ୍ତି ପଶ୍ଚିମବଙ୍ଗରେ ଆଉ ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷା ଦେବା ପାଇଁ ମମତା ସରକାର କାମ କରୁଛି। କି କେବଳ ବିଜେପି କାର୍ଯ୍ୟକର୍ତ୍ତା କୁ ହିଁ ଓ ଟାର୍ଗେଟ ବନାଏଙ୍ଗେ, ଲେକିନ ହିନ୍ଦୁତ୍ୱ ରାଷ୍ଟ୍ରୀୟତ୍ୱ କେ ଲିଏ କାର୍ଯ୍ୟରତ ସଭିକୁ ନିଶାନା ବନାୟା ଗୟା ଔର ସମ୍ପୂର୍ଣ୍ଣ ହିନ୍ଦୁ ସମାଜ କେ ଉପରେ ଜେହାଦୀ ଆକ୍ରମଣ, ଏହା କେବଳ ମାତ୍ର ରାଜକୀୟ ହିଂସା ନାହିଁ, ଏହା ଏକ ହିଂସା ପୂର୍ବ ପରିକଳ୍ପିତ ହମ ମାନତେ ହୈ। ବହୁତ ସାରେ ଏସା ହିନ୍ଦୁ ହେ ଯୋ ଟିଏମ୍ସି ବାଲେ ହେ ଯୋ ସିପିଏମ୍ କଂଗ୍ରେସ କରତେ ହେ ଇନକା ଉପର ଭି ଏସା ଆକ୍ରମଣ ହୁଆ ହେ। ଇସଲିଏ କ୍ରୂର ହତ୍ୟା, ମହିଳା କେ ସାଥ ଅଭଦ୍ରତା, ବଳାତ୍କାର, ମାରପିଟ, ଘର ମେ ଆଗ ଲଗାନା ଔର ଉହା ପ୍ରଶାସନ କା ଅଧିକାରୀକ ଅଫିସର ଟିଏମ୍ସି ଲିଡର ଜୈସା ଏକ ପ୍ରକାର ବ୍ୟବହାର କରତେ ହେ। ବିବେକାନନ୍ଦ, ଅରବିନ୍ଦ, ବଙ୍କିମ ଚନ୍ଦ୍ରଙ୍କ ପରି ମହାନ ମୁନିଷମାନଙ୍କୁ ଏହି ମାଟି ଜନ୍ମ ଦେଇଛି। ଯେଉଁ ମାଟି ଦିନେ ମହାପୁରୁଷଙ୍କର ସାଧନ କ୍ଷେତ୍ର ଥିଲା ତାହା ଏବେ ଆତଙ୍କର ରାଜ୍ୟ ପାଲଟିଛି। ଗୁଣ୍ଡାଙ୍କ ଦ୍ୱାରା ପୋଲିସ ପ୍ରଶାସନ ଲଗାଇ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ଗଣମାଧ୍ୟମ ମଧ୍ୟ ଏପରି ଖବର ପ୍ରସାରଣ କରୁନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ସଂଗ୍ରହ ପାଇଁ ଛାଡ଼ୁନାହାନ୍ତି ଆଉ ଏଠିକାର ପ୍ରଶାସନ ନିଷ୍କ୍ରିୟ ସାଜିଛି। ପ୍ରଶାସନ ସରକାରୀ କାମ କରିବା ପରିବର୍ତ୍ତେ ଟିଏମ୍ସିର ନେତା ସାଜିଛନ୍ତି। କି ପଶ୍ଚିମବଙ୍ଗ ନାମ ଶୁଣତେ ହି ସବିକା ମନମେ ଶ୍ରୀ ରାମକୃଷ୍ଣ ଦେବ, ମା ଶାରଦା, ସ୍ୱାମୀ ବିବେକାନନ୍ଦ, ଋଷି ଅରବିନ୍ଦ, ଋଷି ବଙ୍କିମ ଚନ୍ଦ୍ର ଏ ସାରେ ନାମ ୟାଦ ଆତା ହେ। ୟାନେ ଏକ ସମୟ ପଶ୍ଚିମବଙ୍ଗ ଏକ ଆଧ୍ୟାତ୍ମିକ ଭୂମି ଆଜ ବି ହେ। ମିଡିଆ କୁ ଏସା ଧମକି ଦେତେ ହେ, ମିଡିଆ କୁ ଧମକି ଦେ କରକେ ଉଷା ଉସକା ସାରେ ଖବର ବାହାର ଜାନେ ସେ ଉସକା ଏକ ପ୍ରକାର ବନ୍ଦ କିଆ ଗୟା ହେ। ଇସଲିଏ ମିଡିଆ ଭି ପୁରା ଖବର ଏସା ଦିଖା ନାହିଁ ସକତା ହେ। ପଶ୍ଚିମବଙ୍ଗରେ ଗତ ମେ 2 ଠାରୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ରାଜ୍ୟ ଶାସକ ଦଳର ଗୁଣ୍ଡାମାନଙ୍କ ଦ୍ୱାରା ସଂଘର କାର୍ଯ୍ୟକର୍ତ୍ତା, ବିଜେପିର କାର୍ଯ୍ୟକର୍ତ୍ତା, ବିବିଧ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଉଛି ଏବଂ ସେ ଆକ୍ରମଣର ଶିକାରରେ ବହୁତ ଆମର ଭାଇମାନଙ୍କର ହତ୍ୟା ହୋଇଛି। ବାଂଲାଦେଶ ବର୍ଡର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଯେଉଁଠାରେ ମୁସଲମାନ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାକ ଅଛି, ସେ ସ୍ଥାନରେ ହିନ୍ଦୁମାନଙ୍କର ବହୁତ ପଳାୟନ ହୋଇଛି ଏବଂ ସେଠି ପଶ୍ଚିମବଙ୍ଗର ସେହି ସ୍ଥାନ ଗୁଡ଼ିକ ଦ୍ୱିତୀୟ କାଶ୍ମୀର ରୂପେ ଦେଖାଦେଇଛି। ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହୋଇଥିବା ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ପୂର୍ବ ପ୍ରାନ୍ତ ସଂଘ ଚାଳକ ସମୀର ମହାନ୍ତି ଓ ଆର୍ଏସ୍ଏସ୍ର କ୍ଷେତ୍ରୀୟ କାର୍ଯ୍ୟବାହ ଗୋପାଳ ପ୍ରସାଦ ମହାପାତ୍ରଙ୍କ ସମେତ ବିବିଧ କ୍ଷେତ୍ରର ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।